କଟକରୁ ନକଲି ଔଷଧ ଜବତ ମାମଲାରେ ବିହାରର ଗୟା ଯାଇଥିବା କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍କୁ ମିଳିଲା ବଡ଼ ସଫଳତା। ଏହି ଘଟଣାରେ ଔଷଧ କଟକ ପଠାଇଥିବା ଦୁଇ ଜଣଙ୍କୁ ତିନି ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଆଲୋକ ମିଶ୍ରା ଓ ହରିଶ କୁମାର। ଏମାନେ ଗୟା ଅଞ୍ଚଳରେ ଫେକ୍ ମେଡିସିନ୍ ଏଜେନ୍ସି ଖୋଲି ଏହି ନକଲି ଔଷଧ କାରବାର କରୁଥିଲେ। ବର୍ତ୍ତମାନ ସୁଦ୍ଧା ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଶ୍ରୀନଗର ରାମପୁର ଡିଷ୍ଟ୍ରିକ୍ଟ ଗୟା ହରିଶ କୁମାର ରାଞ୍ଚି ଶାସ୍ତ୍ରୀନଗର ରାମପୁର ଡିଷ୍ଟ୍ରିକ୍ଟ ଗୟା ବଟ୍ ସେ ରାଞ୍ଚିର ମଧ୍ୟ ମୂଳ ନିବାସୀ ରାଞ୍ଚିର ମୂଳ ନିବାସୀ କିନ୍ତୁ ସେ ଗୟାରେ ରହିକି ବିଜନେସ୍ଟା କରୁଛନ୍ତି। ସାର୍ ଇଏ ସପ୍ଲାଏ କରୁଥିଲା ନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରୋକ୍ୟୁର କରୁଥିଲେ। ତାଙ୍କର ଗୋଟେ ରେକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିଛି ଯେ ଦେ ହେଭ୍ ଏ ଭେରି ଗୋଟେ ୱେଲ୍ ମେକାନାଇଜ ମାନେ ଷ୍ଟ୍ରକ୍ଚର୍ଡ ରାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇଜଣଙ୍କୁ ଗିରଫ କରିଛୁ। ଆଲୋକ କୁମାର ମିଶ୍ରା ରେସିଡେନ୍ସ ଶାସ୍ତ୍ରୀନଗର ରାମପୁର ଗୟା, ହରିଶ କୁମାର ମୂଳ ନିବାସୀ ଅରିଜିନାଲି ଫ୍ରମ୍ ରାଞ୍ଚି ବଟ୍ ସେ ବି ଶାସ୍ତ୍ରୀନଗର ରାମପୁର ଗୟା। ନିଜେ ପ୍ରକ୍ୟୁର କରୁଥିଲେ ନା ନିଜେ? ଏମାନେ ଆଉ ଜଣଙ୍କ ଠାରୁ ଆଣୁଥିଲେ। ଆମର ଯାହା ଇନଭେଷ୍ଟିଗେସନ୍ ଚାଲୁଛି ମୁଁ ବିଶେଷ କିଛି ତଥ୍ୟ ଆପଣଙ୍କୁ କହିପାରିବିନି କାରଣ ଆମେ ଇନଭେଷ୍ଟିଗେସନ୍ରେ ଓପନ୍ ଅଛି ଏବଂ ଆଗକୁ ଆମେ ଇନଭେଷ୍ଟିଗେଟ୍ କରୁଛୁ। ସେଥିଲାଗି ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡାଇଭର୍ଜ କରିପାରିବି ନାହିଁ, ସେଟା ସମ୍ମୁଖୀନ ହେବ ନାହିଁ। ବଟ୍ ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ ଯେ ଏମାନେ କେଉଁଠୁ କେତେଦିନ ପାଇଁ ଆଣିଛୁ। ଆମେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛୁ, ଆମେ ତିନି ଦିନ ଟ୍ରାଞ୍ଜିଟ୍ ରିମାଣ୍ଡ ଏଲାଓ କରିଛନ୍ତି କୋର୍ଟ। ତାପରେ ଏଇଠି ଆମେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବୁ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଯେତେବେଳେ ଇନଭେଷ୍ଟିଗେସନ୍ରେ ପାଇଲୁ ଯେ ଏମାନେ ଯେଉଁ ଦୁଇଟି ଡ୍ରଗ୍ ଏଜେନ୍ସି ଚଳାଉଥିଲେ, ଗୋଟେ ହେଲା ବାଲାଜୀ ଏଜେନ୍ସି ଆଉ ଗୋଟେ ହେଲା ବାଲାଜୀ ଡ୍ରଗ୍ ପଏଣ୍ଟ, ଦୁଇଟି ଯାକ ଗୟା, ତାଙ୍କର ଡ୍ରଗ୍ ଲାଇସେନ୍ସ ବି ଫେକ୍ ଥିଲା। ଯେଉଁ ଇନଭଏସ୍ରେ ମାନେ ବେପାର କରୁଥିଲେ, ଏଇଠି ଯେଉଁ ମେଡ଼ିସିନ୍ ସପ୍ଲାଏ କରୁଥିଲେ, ଇନଭଏସ୍ ବି ଫେକ୍ କରିଥିଲେ। ସେଇଥିପାଇଁ ଆଜି ତାଙ୍କୁ ଯେତେବେଳେ ଆମେ ତାଙ୍କ ଟ୍ରାଞ୍ଜିଟ୍ ରିମାଣ୍ଡ ପୁରା ହେଲେ, ଯେତେବେଳେ ଆମେ କୋର୍ଟ ଚାଲାଣ କରିବୁ, ଯେଉଁ ମୂଳ ସେକ୍ସନ୍ ଥିଲା ତା ଇନ୍ ଆଡ଼ିସନ୍ ଟୁ ଦ୍ୟାଟ୍ ଆମେ 420, 465, 467, 468, 471 ଆଇପିସିର ଧାରା ଯେଉଁଟା ଏଇ କ୍ରାଇମ୍ ପାଇଁ ପ୍ରଯୁଜ୍ୟ ତାକୁ ମଧ୍ୟ ଆମେ ତାଙ୍କୁ ଆଡ଼୍ କରିଛୁ। ଯେଉଁ ମୂଳ ଧାରା ଯେଉଁ ସେକ୍ସନ୍ରେ କେସ୍ ହେଇଥିଲା ଆଇପିସିର ଫାର୍ଷ୍ଟ ଯେଉଁ କେସ୍ ହେଇଥିଲା, ଦ କେସ୍ ୱାଜ୍ ରେଜିଷ୍ଟର୍ଡ ଅଣ୍ଡର ସେକ୍ସନ୍ 420, 336, 483, 486 ଆଣ୍ଡ 34 ଆଇପିସି। ସାର୍ ଏ ଦୁଇ ଜଣ ଭିତରେ ମୁଖ୍ୟ କି ଆଲୋକ ମିଶ୍ରା? ଦୁଇ ଜଣ ଯାକ ଏକା ମିଶିକି କରୁଥିଲେ। ଦୁଇ ଜଣ ଯାକ ଡିଫରେଣ୍ଟ ଡ୍ରଗ୍ ଏଜେନ୍ସି ସେମାନେ ଖୋଲିଥିଲେ ଏବଂ ତାଙ୍କର ଡ୍ରଗ୍ ଏଜେନ୍ସି ଆମେ ଯେତେବେଳେ ଯାଞ୍ଚ କଲୁ, ପୋଲିସ ଜାଣିବାକୁ ପାଇଲା ଯେ ସେ ଡ୍ରଗ୍ ଲାଇସେନ୍ସ ଯେଉଁ ଆଧାରରେ ସେମାନେ ଏଇ ବିଜନେସ୍ କରୁଥିଲେ ସେଇଟା ମଧ୍ୟ ଫେକ୍। ଯେଉଁ ଇନଭଏସ୍ ସେମାନେ ୟୁଜ୍ କରୁଥିଲେ ମେଡ଼ିସିନ୍ ଟ୍ରାନ୍ସପୋର୍ଟ କରି ସପ୍ଲାଏ କରିବା ପାଇଁ, ଦ୍ୟାଟ୍ ଇଜ୍ ଅଲ୍ସୋ ଫେକ୍। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।